ଶଶୁର ରହି ଯଦି ଆମକୁ ପଚାରୁଛୁ ଶୁଣୁନାହାନ୍ତି କଣ ଭାବୁଛ ମତେ କାଇଁ ଡାକିଲନି ତ ଶ୍ୱଶୁର ଘରେ ଅଛନ୍ତି କଣ ଖାଉଛନ୍ତି କେମିତି ଅଛନ୍ତି ଏତେ ଦିନ ପରେ ଆସିକି କେତେ ଖୁସି ଅନୁଭବ କରୁଛନ୍ତି ଟିକେ କହନ୍ତୁ ପ୍ରକାଶ କରନ୍ତୁ ଏତେ ମାସ ପରେ ଆସିଲା ପରେ ଏତେ ବର୍ଷ ପରେ ଆସିଲା ପରେ କେତେ ଖୁସି ଅଛନ୍ତି ଶ୍ୱଶୁର ଘରକୁ ଆସିକି ଟିକେ କୁହନ୍ତୁ ଝିଅ ଗୁଡିକ ଖୁଆଯାଏ ଇଏ ଗୋଟେ ତମର କଣ ହେଲା ତମର କଣ ହେଲା ମିଠା ଖାଇବନି ହଁ ଆସ ତମେ ଖାଇବ ଏଠି ଆଈଙ୍କ ପାଖରେ ଗଲା ପୋଖରୀରେ ହଁ କହିଲା ତମର ପୋଖରୀରେ ଏତେ ବଡରେ ମୁଁ ମତେ ଦେଖେଇନ କଣ କହିଲେ କହୁନଥିଲା ଇଟିଲି ଖାଇବୁ ନା ଆସ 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 ବରା ତରକାରୀ ଖାଇବ ଇଟିଲି ତରକାରୀ ଖାଇବ କାଲି କୁନି ଆଇ ଭିଡ଼ିଓରେ ଆସିବ ହେଲା କଣ କହିଲନି ତମ ଶ୍ୱଶୁର ଘରକୁ ଏତେ ଏତେ ବର୍ଷ ଏତେ ମାସ ପରେ ଆସି କେତେ ଖୁସି ଅଛ ଟିକେ କୁହ ଲାଜ କରନି ମ ସେ ତମ ଶଳା ଇଏ ତମ ଝିଅ ଇଏ ତମ ସ୍ତ୍ରୀ ଇଏ ତମ ଶାଶୁ କିଛି ଲାଜ କରିବା ଦରକାର ନାହିଁ ସବୁ ନିଜର ଲୋକ ଏଠି ମ ଗୁନୁ ହଉଛି ଗୁନୁ ଗୁନୁ ମାମା ଏ ଗୁନୁ ମାମା ଆଇଲା ରେ ଡକ ଆଇଲା ଦେଖ ଗୁନୁ ପାଖକୁ ଆସିଲା ଗୁନୁ ପାଖକୁ ଆସିଲା ଆସିବାକୁ ଦେଇ ଦେଖୁ ତୋ ପାଖକୁ ଗୋଟେ ଅଛି ଗୋଟେ ଏଆଡ଼େ ହାରି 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 ନନ ଛୁପୁନୁ ଛୁପୁନୁ ବୁଲିଲୁ କିଏ ଗାଧୋଉଥିଲା ଡରୁଆ କଣ ହଉଛୁ ହେ ପଦ୍ମାସୀ ଗୁନୁ ଗାମୁଛା ହେଲା ଗୁନୁ
ଏଡେ ଆସ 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 ହରି। हेलो फ्रेंड, गुड मॉर्निंग, जय जगन्नाथ, वेलकम टू माय चैनल ओडिया जीअमान भी गुनु। आशा करछ आपण माने समस्ते खुशरे थे, भलरे थे, मो भी बहुत भलरे अछे। तो एबे फाइनली आम आसिक आम घर पहुँची जाइचु, कहीं हेतु कल मो नना रिटायरमेंट अच्छे, तो से लगे आम आसिक आम घर एवं पहुँच सारीचु। तो केमती कौन करुचु आपण मैंने देखते एंजय कर। आशा करुच्छे कि भिडियोटी आपको भल लगे, तो भल लगे लाइक सेयार सब्सक्राइब करनी, तो पाखे बेल आइकन को क्लिक करनी, जहाँकि मोर भिडर प्रथम नोटिफिकेशन आपण मैं पाखे बहुत जल्दी पहुँच। तो चलतु आउ देख एंजय कर। ଶଶୁର ଆମକୁ ପଚାରୁଛୁ, ଶୁଣୁ ନାହାନ୍ତି ମାନେ ସରି ଶଶୁର ତମ ଘରକୁ ଯା, ହେଇ ଲାଗୁଛି ତମକୁ ଦେଖିଲେ ଏଥିଲାଗି ପାଉଡର ଫାଉଡର ଲଗେଇ ଚିକନ ଚିକନ ହେଇକି ହୋଇଛ, ଆଉ କ୍ରିମ ଲଗେଇ ଫେସ୍ ୱାସ୍ ଲଗେଇକି ଲଗେଇ ନା, ଆଉ ଏତେ ଚିକନ ଚାକନ ଦେଖାଯାଉଛ, ଆମ ମାନେ ଏତିକି ଚିକନ ଚାକନ ଦେଖାଉନଥିବୁ ଆରେ ଟାଇନା। ମୁଁ ଟଇନ କୁହା ସକାଳେ ଲାଗିଲି ଦଶ ପନ୍ଦର ଲାଗିଲି, ଲାଷ୍ଟ ମତେ କହୁଛି ମତେ ଶୁଭ ଡାକେ ମା ଟଇନ କଣ୍ଟା କିଲୁ। କେତେ ଖୁସି ଅଛୁ ତୋ ଜୁଆଇଙ୍କି ଦେଖିକି? ମାଇ ତମେ କେତେ ଖୁସି ଅଛ ତମ ଜୁଆଇଙ୍କି ଦେଖିକି? ଆଉ ମତେ ଦେଖିକି ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ। ଏ ଜୁଆଇଙ୍କ ତମେ ତମେ ଦେଖି ଶାଶୁଙ୍କୁ ଦେଖି କେତେ ଖୁସି ଟିକେ କହିଲା? ମୁଁ କହିଲି କଣ ଚାଲିଛି ମାଗିନାନୀ, ଆହାରି ମାଗିନାନୀ ଚଳିବ ସବୁ ଖୁସି ଲାଗୁନି ଏଇ ସୋମୁ ଭାଇ ଟିକେ ଆଇଲ ଟିକେ ଭିଡିଓରେ ମୋ ଭିଡିଓ ଦେଖୁଛ ସୋମୁ ଭାଇ ଦେଖୁନ ତମ ଫୋନ ଟା ଟିକେ ଗଲା ଆଣିକି ଆସିବ ମୋ ସୁନ୍ଦରୀ ସୋମୁନୁ ଭାଇ ଲାଷ୍ଟ ଭାଇ ମୋ ଛୋଟ ଭାଇ ଝିଅ ଝିଅଟେ କହିଦେବୁ ମୋ ଭିଡିଓ ଦେଖୁଛ ଭଲ ଲାଗୁଛି ଟିକେ କହିଲୁ ଟିକେ ତମର ଶୁଣ ନିମି
ତମେ ଦେଖୁନ ଘରର ବୋହୁ ଖାଇବାକୁ ପଡିବ ତମକୁ କି କମ୍ପିଟିସନ ତମ ଲାଗୁନ କି କେତେ ଖାଇ ପାରୁଛି ଫୋନ ଉଠେଇ କହିବି ମାଇ ବେଲାଟା କରିବି ମୋର ରୁଟି ମୁଁ ବଡ଼ କରି ଛୋଟ କରି ଯାହା କରି ପତଳା ବୁଲୁଛି ପତଳା ବୁଲୁଛି ଲାଖି ଯାଉଛି ମଝିରେ ଯାଇଥିଲା ଶୁଖି ଯାଇଛି ସେ ଯାକ ଲାଖି ଲାଖି ଯାଉଛି ଆଉ ଏଇଠି ଯୋଉ ଗୋଟେ ଅଛି ଯାଉଛି।